ମାନ୍ୟବର ଜଜ ଦୋଷୀକୁ ଦଣ୍ଡାଦେଶ କରିଛନ୍ତି ଦଣ୍ଡାଦେଶରେ କୋଡ଼ିଏ ବର୍ଷ ସଶ୍ରମ କାରାଦଣ୍ଡ ଏବଂ ଚାଳିଶ ହଜାର ଟଙ୍କା ଜରିମାନା ଅନାଦେ ଆଉ ନଅ ମାସ ଜେଲ ଭୋଗିବେ ଦୁଇ ହଜାର ଏକୋଇଶ ମସିହା ତିରିଶ ତାରିଖ ଦିନ ରାତି ଆଠଟା ବେଳେ ଖଞ୍ଜି ପଡ଼ିଆ ସାହି ଲୋଚାପଡ଼ାରେ ଏକ ନିର୍ଜନ ସ୍ଥାନ ଦେଖି ଅଭିଯୁକ୍ତ ବୁଲୁ ବେହେରା ଚଉଦ ବର୍ଷର ଝିଅ ନାଗିକାକୁ ଜବରଦସ୍ତ ଟାଣି ନେଇ ଦୁଷ୍କର୍ମ କରିଥିଲା ତା ମାଆକୁ ସେ ତାପରଦିନ କହିଲା ପୀଡ଼ିତା ତାପରଦିନ କହିବା ପରେ ମାଆ ସଦର ଥାନାରେ ଏତାଲା ଦେଇଥିଲେ ଏତଲା ଦେଲା ପରେ ଏକ ମାମଲା ରୁଜୁ ହୋଇଥିଲା ମାମଲା ଫାଷ୍ଟ ଟ୍ରେକ୍ କୋର୍ଟ ଆମର ଫାଷ୍ଟ ଟ୍ରେକ୍ କୋର୍ଟ ଗଣେଶର ପତିଙ୍କ ଇଜାଲସ୍ରେ ବିଚାରଣା ହେଲା ଏ ବିଚାର ବିଚାରଣା ଚାଲିବା ସମୟରେ ସରକାରଙ୍କ ତରଫରୁ ଆଠଟି ସାକ୍ଷ୍ୟ ପ୍ରଦାନ କରାଯାଇଥିଲା ଏ ସାକ୍ଷମାନଙ୍କର ବୟାନକୁ ଭିତ୍ତି କରି ମାନ୍ୟବର ଜଜ ଦୋଷୀକୁ ଦଣ୍ଡାଦେଶ କରିଛନ୍ତି ଦଣ୍ଡାଦେଶରେ କୋଡ଼ିଏ ବର୍ଷ ସଶ୍ରମ କାରାଦଣ୍ଡ ଏବଂ ଚାଳିଶ ହଜାର ଟଙ୍କା ଜରିମାନା ଅନାଦୟ ଆଉ ନଅ ମାସ ଜେଲ ଭୋଗିବେ ସାକ୍ଷୀ ପୀଡ଼ିତାର ମା ପୀଡ଼ିତା ଡାକ୍ତର ପୋଲିସ ଏବଂ ସେ ଅଞ୍ଚଳର କିଛି ସାକ୍ଷୀ ସେ ଆୟ ପାଣିଗ୍ରାହୀ ପାଣିଗ୍ରାହୀ କି अभियुक्त जेलिँच एप्रुल एप्र दुई हजार एकै रु आज विचाराधीन कहिदेवी देखि पीडिता जज चार लक्षा क्षतिपूरूप प्रदान गरिन्छ सि सरकार साङेसँगै मिल्छ सि दुई मास भयो ଏଥିରେ ଖୁସି କଥା ନୁହଁ ଏ ଏକ ସମାଜକୁ ସନ୍ଦେଶ ଯାଉଛି ସମାଜର ଲୋକ ଆଗାମୀ ଦିନରେ ଆଉ ସାହସ କରିବେନି ନାବାଳିକା ମାନଙ୍କୁ ଦୁଷ୍କର୍ମ ଗଣ ଏମିତି ଆଖି ଟେକି ଅନ୍ୟମାନଙ୍କୁ ସାହସ କରିବେନି ଏହା ଏକ ମାନେ ଉଦାହରଣ ହେବ ଏଇଭଳିଆ ଘଟଣା ଆଉ ଆଗାମୀ ଦିନରେ ଛୋଟ ପିଲା ନାବାଳିକାକୁ କୌଣସି ସେମାନଙ୍କ ବିରୁଦ୍ଧରେ କୌଣସି ଅପରାଧ ନ ହେଉ